હેલો હાય નમસ્કાર હું સીમા સ્વાગત કરું છું આપણમાનકો અમાર યુટ્યુબ ચેનલ કો સસ્મિતા એન્ડ અમર ક્રિએશન કો આપણમાનકર ભલ પૈભાવ કો મળુચી બહુત ખુશી લાગુચી જ્યાદ્વારા કે અમકો વિડિયો કરિયા પે બહુત મને મોટિવેટ અમે હોઉચું વિડિયો કરિયા પે ଏମିତି ଭଲ ପାଇବା ଦେଉଥାନ୍ତୁ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆମେ ଯେମିତି ଭଲ ଭଲ ଭିଡ଼ିଓ ଦେଉ ଆପଣମାନେ ଆମକୁ ଆହୁରି ଭଲ ପାଆନ୍ତୁ ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯାହାଦ୍ୱାରା କି ଆପଣମାନେ ଆମ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇପାରିବେ ଆଜି ଆମେ ଯାଉଛୁ ନାନୀଙ୍କ ଘରକୁ ଟିକେ ହୋଲି ଖେଳିବା ପାଇଁ ଚାଲନ୍ତୁ ଦେଖିବା ହୋଲି ଆମେ କେମିତି ଏନ୍ଜୟ କରୁଛୁ ନା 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 କ୍ୟାମେରା ଏ ଲଙ୍ଗଳା କରି ଖେଳିବୁ ଏବେ ସୀମା ଲଙ୍ଗଳା କରିଦେବ ସୀମା ହୋଲିରେ କ'ଣ ଲଙ୍ଗଳା କରି ଖେଳନ୍ତି ଏବେ ଓଦା ହିଁ ହେଇକି ଖେଳନ୍ତି ସୀମା ଟିକେ ସମୟ ରହିଥାନ୍ତା ଆମେ ତମେ ମାରୁନ ଆମେ କ'ଣ ମାରିବୁ ତମାନୁ ତୁଡ଼ିଏ ଲଗେଇ ଦେ ତୁଡ଼ିଏ ଲଗା ଲଗା ଭାଇକୁ ଲଗା ଓଦାଟା ବେଶୀ ଥଣ୍ଡା ଧରିବ ହେଲା ଓଦାଟା ତୁ ଲଗେଇ ଦେ ପେଟରେ ଲଗେଇ ଦେ ତୁ ଲଗେଇ ଦେ ହାଏ ନମସ୍କାର ମୁଁ ସୀମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସସ୍ମିତା ଏଣ୍ଡ ଅମର କ୍ରିଏସନକୁ ଆଜି ମାମୁଁ ଘରେ ଆମେ ଅଛୁ ଲସି ରେସିପି ଆମର ମାନେ ଲସିର ପ୍ରୋଗ୍ରାମ ଚାଲିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭାଇ ଲସି ବନେଇଛି କି ମୋ ପୁଅ କ'ଣ ଢାଳି ସାରିଲେଣି ଦହିପଣାରେ ଅଛି ଦହି ଟିକେ ନଡ଼ିଆ ଯେଉଁଟାକି ମନ୍ଦିର ଭଙ୍ଗାଇଛି ମନ୍ଦିରରେ ଭଙ୍ଗାଇଛି ସେ ସ୍ପେଶାଲ ଲସି ପାଇଁ ଆସିନଥିଲା ସ୍ପେଶାଲ ଲସି ପାଇଁ ସ୍ପେଶାଲ ଭଙ୍ଗାଇକି ଅଣାଯାଇଛି କାରଣ ଭୋଗ ଯେଉଁଠି ପଡ଼ିବ ତୁଳସୀ ପତ୍ର ଯେମିତି ପଡ଼ିଲେ ନାରାୟଣଙ୍କ ପ୍ରସାଦ ହେଇଗଲେ ସେଇଟା ମାନେ ସମସ୍ତଙ୍କ ପାଇଁ ହେଇଗଲା ସେଭଳିଆ ନଡ଼ିଆ ଯଦି ମା ତାରିଣୀଙ୍କ ନାଁରେ ଫଟେଇ ଦିଆଗଲା ତାହେଲେ ସେଟା ଭୋଗ ଆଉ କ'ଣ ପଡ଼ୁଛି ଦହି ଦହିଟା କେମିତି କରାହେଇଛି ଦହିକୁ ପୁରା ଶୁଦ୍ଧ ଦହି ସେଟା ଅଣାହେଇଥିଲା ଫେଟି ଯାଇଛି ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ଡ୍ରାଏ ଫ୍ରୁଟ୍ସରେ କ'ଣ କ'ଣ ଅଛି କାଜୁ କିସମିସ୍ ଆଉ ଚେରି ଚେରି କାଇଁ ଦେଖାଯାଉନି ଅଛି କାଜୁ ନଡ଼ିଆ କିସମିସ୍ ଲାଷ୍ଟରେ ଚେରିଟା ପଡ଼ିବ ଆଉ ଏଇଟା ଗୋଟେ କ'ଣ ରଖାହେଇଛି ପତଞ୍ଜଳିର ଗୁଲାବ ଜୁସ୍ ଆଚ୍ଛା ସେଟା ତା ଉପରେ ଆଡ୍ ହବ ଆପଣମାନେ ବି ଆସନ୍ତୁ ପିଅନ୍ତୁ କେମିତି ଲାଗିଲା ଜଣାଇବେ ନିଶ୍ଚିତ ଭାବରେ ଆପଣମାନେ କେମିତି ଲସି ବନାନ୍ତି ସେଇଟା ସେୟାର କରିବେ ଆଉ ଏଇଟା ମୋ ଭାଇର ଲସି ରେସିପି ସ୍ପେଶିଆଲ ହୋଲି ପରର ହୋଲି ଦିନ ପିଇକିନା ସିନା ଟିକେ ମାତାଲ ହେଇଥିଲେ ନା ନା ବନବିଟାଟା ତ ପଡ଼େ ବନବିଟାଟା ପଡ଼େ
हाँ से चेरी जाक सब खाई दूसरे से चेरी लुचा है पतंजलि गुलाब रस गुलाब तमें तो तुम पी सारे तुम इे मन ना कर ना ये भल लग टेस्टिंग पियो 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 प